ଗତ ଅଗଷ୍ଟ 13 ତାରିଖରେ ବନ୍ୟା ହେଲା ସାର୍। ବନ୍ୟା ହେବା ଦ୍ୱାରା ଆମର ସମସ୍ତଙ୍କର ଘରଦ୍ୱାର ଭାସିଗଲା। ଆମେ ଅନ୍ୟ ବାସରେ ଯାଇକିରି ସ୍କୁଲରେ ଯାଇକିରି ରହିଲୁ। ଆମକୁ ସରକାର କିଛି କ୍ଷୟକ୍ଷତି ଦେଇନି, କିଏ ପାଇଲା ତ କିଏ ନେଇ ପାଇ, ଯାହାଫଳରେ କି ଅତ୍ୟଧିକ ଲୋକ କିଛି କ୍ଷତିପୂରଣ ନେଇ ପାଇ। ଦେଖୁନ୍ ଘର ଛତ୍ ଭାଙ୍ଗିକିରି ଛଡ଼ ଗଦା ହେଇଛି, ଏପର୍ଯ୍ୟନ୍ତ ସରକାର ଆମର ପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି। ଆଜ୍ଞା, ଜଲବୁଡ଼ି ବରସ୍ତେ ଜଗର ହେଲା, ମୁଇଁ ବହୁତ ଅବସ୍ଥାରେ ରହୁଛେ। ମୋର ଘର ଗଲା, ଦ୍ୱାର ଗଲା, କିଛି ମୁଇଁ ଖାଇବାକେ ବୋଲେ ନେଇ ପାଇଲି। ସବୁ ଡାଲକୁରିଆ ମାରିକରି ଯେନ୍ ମୋର ବାଦ ଯାଇଛେ, ଆପଣ ସେ ଜାଗାରେ ମୁଇଁ ବାଦ କରିକ ଡାଲକୁରିଆ ମାରିକରି ଅଛେ। ଆପଣ ମୋତେ ସାହାଯ୍ୟ କରୁନ୍, ଆପଣ ମୋର ଘର ଯାଇକରି ଗଲେ ଆପଣ ମୋତେ ମୋର ଦୁଃଖ ନେଇ ଜାଣିଲ। ଆପଣ ମୋତେ ଯାହା ଗଲେ ବୋଲେ ତୁମେ ସାହାଯ୍ୟ କର ମୋତେ ଜଲ୍ଦି। ବନ୍ୟାକୁ ପୁରିଲା ବର୍ଷେ, ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳବାସୀ ଭୁଲି ନାହାନ୍ତି ସେଦିନର ଦୁଃଖଦ ଘଟଣାକୁ। ତରଭା NSC ବ୍ଲକ ଅଧୀନସ୍ଥ ତୁଲୁଣ୍ଡା ନଡ୍ଡା ନାଧରା ସହ ବହୁ ଗ୍ରାମ ବନ୍ୟା ଜଳରେ ବୁଡ଼ି ରହିଥିଲା। ଶହ ଶହ ଘର ଭାଙ୍ଗିବା ସହ ଲୋକମାନଙ୍କ ଆସବାବପତ୍ର ବୁଡ଼ି ପାଣିରେ ବୋହିଯାଇଥିଲା। ଲଗାଣ ବର୍ଷା ସହ ତୁଲୁଣ୍ଡା ଗ୍ରାମରେ ଥିବା ଡ୍ୟାମ୍ରେ ଘାଇ ସୃଷ୍ଟି ହେବା ଫଳରେ ଏହିଭଳି ଅଭାବନୀୟ ଘଟଣା ଘଟିଥିଲା, ଯାହାକି ଅଞ୍ଚଳବାସୀଙ୍କ ଛାତିରେ ଗାର ହୋଇ ରହିଗଲା। ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଏବଂ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହ ତରଭା ବ୍ଲକ ବୁଲି ଲୋକଙ୍କୁ ଆଶ୍ୱାସନା ଦେଇ ଚାଲିଗଲେ। ଲୋକମାନଙ୍କ ପ୍ରତାରଣାର ଶିକାର ମଧ୍ୟ ହେଲେ, କିନ୍ତୁ ଲୋକେ ଉଚିତ କ୍ଷତିପୂରଣ ପାଇନଥିବା ଅଭିଯୋଗ ହେଉଛି। ବ୍ଲକ ଅଞ୍ଚଳବାସୀ ତହସିଲ ସମ୍ମୁଖରେ ଧାରଣାରେ ବସିଲେ। ତରଭା NSC ବାସିନ୍ଦା ଯୁବ ସମାଜସେବୀ ଭୋଲା ବର୍ମାଙ୍କ ନେତୃତ୍ୱରେ ଧାରଣା ଦେବା ସହ 6 ଦଫା ଦାବିପତ୍ର ପ୍ରଦାନ କରିଥିଲେ। 6 ଦଫା ଦାବିରେ କ୍ଷତିଗ୍ରସ୍ତ ପରିବାର ଓ ବ୍ୟବସାୟୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା, ପିଲାଛୁଆଙ୍କୁ 5 ବର୍ଷ ନିଃଶୁଳ୍କ ଶିକ୍ଷାଦାନ, ଶୀତବସ୍ତ୍ର ପ୍ରଦାନ, ଚାଷୀ ଓ ବ୍ୟବସାୟୀଙ୍କ ଋଣ ଛାଡ଼ ଆଦି ଦାବି ରହିଥିଲା। ସରକାର ଘର ଭଙ୍ଗା ଟଙ୍କା ସହ କ୍ଷତିପୂରଣ ପାଇଁ ପ୍ରାୟ 700 ଟଙ୍କାରୁ 3500 ଟଙ୍କା ଲୋକଙ୍କ ଆକାଉଣ୍ଟରେ ଜମା କରି ନିଜ ଦାୟିତ୍ୱ ସମ୍ପାଦନ କରିଥିଲେ, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି। ଲୋକେ ଆଜି ବି ଅସହାୟ ଅବସ୍ଥାରେ ଏଣେତେଣେ ରହି ଜୀବନଯାପନ କରୁଛନ୍ତି। ବନ୍ୟା ସରିଲା, ଲୋକେ ଅଣ୍ଟା ଭିଡ଼ି ବସିଥିବା ବେଳେ କରୋନା ସଂକ୍ରମଣ ମାଡ଼ି ବସିଲା। ଲକଡାଉନ ସଟଡାଉନ ମଧ୍ୟରେ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହୁଥିବା ଫଳରେ ଲୋକେ ଅନେକ ପ୍ରକାରର କ୍ଷତି ସହୁଥିବା ପ୍ରକାଶ କରିଛନ୍ତି। ଅଞ୍ଚଳର ଲୋକଙ୍କ ଅବସ୍ଥା କହିଲେ ନ ସରେ। ଅଞ୍ଚଳବାସୀ ଚାହିଁ ବସିଛନ୍ତି ଆଜି ବି ସରକାରୀ ସାହାଯ୍ୟକୁ। ଦେଖାଯାଉ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି। ହେଲେ ତର୍ଭା ବନ୍ୟା 1 ବର୍ଷ ପୁରିଲା, ଏଇ ଯେଉଁ ବନ୍ୟା ହେଇଥିଲା କେବଳ ହିଁ କେବଳ ଏଇଟା କିଛି ଠିକାଦାର ଯେଉଁମାନେ କି ଯେଉଁ ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ ଥିଲା ସେ ୱାଲ୍କୁ ସେମାନେ କାଢ଼ିଦେଲେ, ସେଥିପାଇଁ ତର୍ଭା ନଗରକୁ ପାଣି ପଶିଲା। ଏବଂ ମାଇନର ଇରିଗେସନ୍ ଡିପାର୍ଟମେଣ୍ଟର ଯେଉଁ JE ଅଛନ୍ତି ତାଙ୍କୁ ବାରମ୍ବାର ଫୋନ୍ କଲେ ତୁରୁଣ୍ଡା ଗ୍ରାମବାସୀ କି ପାଣି ବଢ଼ୁଛି ଆଜ୍ଞା, ବଲାଙ୍ଗୀରରେ ବର୍ଷା ହେଉଛି, ଡ୍ୟାମ୍ ଭାଙ୍ଗି ଯାଇପାରେ, ଆସିକରି ଆପଣ ଡ୍ୟାମ୍ର ଗେଟ୍କୁ ଖୋଲି ଦିଅନ୍ତୁ। ସେମାନେ ଆସିଲେ ନାହିଁ, ଯଦ୍ୱାରା ତୁରୁଣ୍ଡା ଗାଁର ଯେଉଁ MI ପ୍ରୋଜେକ୍ଟର ଡ୍ୟାମ୍ ଭୁଶୁଡ଼ିଗଲା, ପାଣି ଆସିଲା, ତର୍ଭା ନଗର ଭିତରେ ପାଣି ପଶିଗଲା, ଉତ୍ପାଦ କଲା। ତର୍ଭା ନଗରରେ 6.5 ଫୁଟ ପାଣି ଲୋକମାନଙ୍କର ତାଙ୍କର ଘର ଭିତରେ ରହିଲା। ତୁରୁଣ୍ଡା ଗାଁର ସବୁ ଆଜ୍ଞା ଗୋଟିଏ ହରିଜନ ପଡ଼ା ଟୋଟାଲି ୱାସ୍ ଆଉଟ୍ ହୋଇଗଲା, ଗୋଟିଏ ବୁଢ଼ାର ଜୀବନ ପଳେଇଗଲା, ହାହାକାର ହୋଇଗଲେ, ଦୁର୍ବିସହ ହୋଇଗଲେ। କିନ୍ତୁ ରାଜନୀତି ସେଥିରେ ମଧ୍ୟ ରାଜନୈତିକ ନେତାମାନଙ୍କର ଚେତା ପଶିଲାନି। ଆଜି 1 ବର୍ଷ ପୁରିଲା, ଆଜି ମଧ୍ୟ ତୁରୁଣ୍ଡା ଗାଁର ଲୋକମାନେ ଏପଟେ ସେପଟେ ରହୁଛନ୍ତି। 4ଟା ପରିବାର ଆଜି ସେମାନେ ଯାଇକରି ଗୋଟେ କମ୍ୟୁନିଟି ସେଣ୍ଟର୍ରେ ରହୁଛନ୍ତି, ସେଥିରେ ମଧ୍ୟ ପାଦରନ୍ତର କରାଗଲା। ଗରିବ ଲୋକମାନଙ୍କୁ, ଯେଉଁ ହରିଜନ ଲୋକମାନଙ୍କୁ ପରିବାର ପିଛା ଯେତିକି ଟଙ୍କା ମିଳିବା କଥା ମିଳିଲାନି। ତର୍ଭା ନଗରରେ 40 କୋଟି ଟଙ୍କାର ସାମଗ୍ରୀ ବରବାଦ ହୋଇଗଲା, ଯେଉଁ ସାର ମାନେ ବରବାଦ ହୋଇଗଲା, ଦୋକାନ ଭିତରେ ଯେଉଁ ମାନେ ଚାଉଳ କୁହନ୍ତୁ, ଡାଲି କୁହନ୍ତୁ, ହଳଦୀ କୁହନ୍ତୁ, ଲୁଣ କୁହନ୍ତୁ, ସବୁ ବରବାଦ ହୋଇଗଲା ଆଜ୍ଞା। ବ୍ୟବସାୟୀମାନେ ଛିନ୍ଛତର ହୋଇଗଲେ, ହାହାକାର ହୋଇଗଲେ, କାହାରି କ୍ଷତିପୂରଣ ଟଙ୍କା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ମାତ୍ର ଧର୍ମକୁ ଠାର ହିସାବରେ, ଆଖିଠାର ହିସାବରେ କିଛି ଲୋକଙ୍କୁ ତାଙ୍କର ଘର ଭଙ୍ଗା ଟଙ୍କା ପ୍ରଦାନ କରାଗଲା, କିନ୍ତୁ ସିଏ ମଧ୍ୟ ଆଜ୍ଞା ବ୍ୟାପକ ଅନିୟମିତତା ହେଇଛି। ଆଜି ଦେହ ଟାଙ୍କୁରି ଯାଉଛି ଆଜ୍ଞା। 1 ବର୍ଷ ହେଲା ଐତିହାସିକ ତର୍ଭା ନଗରୀରେ ଏବଂ ତୁରୁଣ୍ଡା ତର୍ଭା ବ୍ଲକର ଯେଉଁ ତୁରୁଣ୍ଡା ଗାଁରେ ଯେଉଁ ଭଳିଆ ବନ୍ୟା ହେଲା, ଯେତିକି ଆଖିଦୃଶିଆ କାମ କରିବା କଥା ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କରିନାହାନ୍ତି। ନିର୍ବାଚିତ ପ୍ରତିନିଧିମାନେ ତାଙ୍କର ଯେଉଁ ତାଙ୍କର ଗୁରୁ ଦାୟିତ୍ୱ ନିର୍ବାହ କରିନାହାନ୍ତି।
ଦେଖନ୍ତୁ ଘରରୁ ଯେଟା ଆମର ନିୟମ ଅଛି ସରକାରୀ କି ଯଦି ସେ ନିଜ ଜାଗାରେ ଘର କରିକି ରହିଥିବେ ଓନ୍ଲି ଇନ୍ ଦାଟ୍ କେସ୍ ତାଙ୍କ ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସଟା ଦିଆହେଉଛି। ଯଦି ସେ ଏନକ୍ରୋଚମେଣ୍ଟ ଏରିଆରେ ଥିଲେ ତାହେଲେ ସେ ପାଇପାରିବେ ନାହିଁ, ତ ସେଇଟା ଇଟ୍ ଇଜ୍ ବିୟଣ୍ଡ ଦ ରୁଲ୍ସ। ପ୍ଲସ୍ କିଛି ଲୋକ ଏମିତି ବି ଥିଲେ ଯେମାନେ ଅଲଗା ଲୋକର ପ୍ରାଇଭେଟ୍ ଜମି ଉପରେ ଘର କରିକି ରହିଥିଲେ, ତ ସେ ଅଲଗା ଲୋକ ଯଦି ଆମକୁ ସେମିତି କ୍ଲିୟରେନ୍ସ ନା ଦେବ କି ଏ ଲୋକ ମୋର ଜମି ଉପରେ ଅଛନ୍ତି, ତାଙ୍କୁ ଆପଣ ଆଲାଉ କରନ୍ତୁ କି ସେ ନିଜ ଘର କରିବେ, ତ ତାହେଲେ ବି ଆମେ ତାଙ୍କୁ ଆସିଷ୍ଟାନ୍ସ ଦେଇପାରିବା ନାହିଁ, ବିକଜ୍ ଗୋଟେ ପ୍ରାଇଭେଟ୍ ଲୋକର ଲ୍ୟାଣ୍ଡ ଉପରେ ସେ ଘର କରିକି ଅଛନ୍ତି। ଅଦର ଦେନ୍ ଦିସ୍ ଯେମାନେ ବି ଏଲିଜିବଲ୍ ଥିଲେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ୍ଲାଇନ୍ ସମସ୍ତଙ୍କୁ ଆମେ ଅଲରେଡି ଆସିଷ୍ଟାନ୍ସ ଦେଇସାରିଛୁ।